ନମସ୍କାର। ଆଜି ଆମେ ଗୋଟେ ବହୁତ ଦିଲଚସ୍ପ ବିଷୟରେ କଥା ହେବା, ଭାରତର ବୈଦେଶିକ ନୀତି। ଏହା ପ୍ରକୃତରେ କ'ଣ, କେମିତି କାମ କରେ ଆଉ ଏହାର ମୂଳ କଥାଟା କ'ଣ? ଚାଲନ୍ତୁ, ଏହାକୁ ଭଲ ଭାବେ ବୁଝିବା। এই ପ୍ରଶ୍ନଟା ଶୁଣିବାକୁ ସାଧାରଣ ଲାଗୁଥାଇପାରେ, କିନ୍ତୁ ଏହା ବହୁତ ଗଭୀର। କୌଣସି ବି ଦେଶ ଦୁନିଆ ସାମ୍ନାରେ ନିଜକୁ କେମିତି ଉପସ୍ଥାପନ କରିବ, ସେଇଟା ସ୍ଥିର କରେ କେମିତି? ଆଉ ଯେତେବେଳେ କଥା ଭାରତର ଆସେ, ଏହାର ଉତ୍ତର ତାର ଇତିହାସ, ସଂସ୍କୃତି ଆଉ ମୂଲ୍ୟବୋଧ ଭିତରେ ହିଁ ମିଳେ। ତେବେ ଚାଲନ୍ତୁ, ସେଇ ଭିତରକୁ ଟିକେ ପଶି ଦେଖିବା। ଆଜି ଆମେ କ'ଣ ସବୁ ଦେଖିବା, ତାର ଗୋଟେ ଛୋଟ ଝଲକ। ପ୍ରଥମେ ମୂଳଦୁଆ, ତାପରେ ପଞ୍ଚଶୀଳର ପାଞ୍ଚଟି ନୀତି, ଗୋଷ୍ଠୀ ନିରପେକ୍ଷତା ବିଷୟରେ ଜାଣିବା, ଏହାକୁ କେଉଁ କେଉଁ କାରଣ ପ୍ରଭାବିତ କଲା ସେଇଟା ଦେଖିବା, ଆଉ ଶେଷରେ ଆଜିର ସମୟରେ ଏହାର ସ୍ଥିତି କ'ଣ ସେ ବିଷୟରେ ଆଲୋଚନା କରିବା। ଆଚ୍ଛା, ତେବେ ଆସନ୍ତୁ ସିଧା ମୂଳ କଥାକୁ। ଭାବିନିଅନ୍ତୁ ଯେ ଭାରତର ବୈଦେଶିକ ନୀତି ଗୋଟେ ବଡ଼ ବିଲ୍ଡିଂ ପରି, ଆଉ ପ୍ରତ୍ୟେକ ବିଲ୍ଡିଂ ପାଇଁ ମଜବୁତ ସ୍ତମ୍ଭ ଦରକାର। ତେବେ ଏହାର ସ୍ତମ୍ଭଗୁଡ଼ିକ କ'ଣ କ'ଣ, ଚାଲନ୍ତୁ ଦେଖିବା। ପ୍ରଥମ ଆଉ ସବୁଠୁ ଜରୁରୀ ସ୍ତମ୍ଭ ହେଉଛି ଉପନିବେଶବାଦ ଆଉ ସାମ୍ରାଜ୍ୟବାଦର ବିରୋଧ। ଆଉ ଏଇଟା କେବଳ ଗୋଟେ ପଲିସି ନୁହେଁ, ଏହା ଭାରତର ନିଜ ଅନୁଭୂତିରୁ ଆସିଛି। ଯେହେତୁ ଆମ ଦେଶ ନିଜେ ସ୍ୱାଧୀନତା ପାଇଁ ଏତେ ସଂଘର୍ଷ କରିଛି, ଏହି ବିଶ୍ୱାସଟା ତାର ରକ୍ତରେ ମିଶିଯାଇଛି। ଦେଖନ୍ତୁ, ଏଇଠି ହିଁ ଏହାର ମୂଳ କଥା ଲୁଚି ରହିଛି। ଭାରତ ଜାଣେ ପରାଧୀନତାର କଷ୍ଟ କ'ଣ। ସେଥିପାଇଁ ତ ଦୁନିଆର ଯେକୌଣସି କୋଣରେ ଯେତେବେଳେ ବି କୌଣସି ଦେଶ ନିଜ ସ୍ୱାଧୀନତା ପାଇଁ ଲଢ଼େଇ କରେ, ଭାରତ ସବୁବେଳେ ତା ସପକ୍ଷରେ ଠିଆ ହୁଏ। ଏଇଟା ତାର ଏକ ମୂଳ ସିଦ୍ଧାନ୍ତ। ଏବେ ଆସିବା ଦ୍ୱିତୀୟ ସ୍ତମ୍ଭକୁ। ଏହା ହେଲା ଜାତିଗତ ଭେଦଭାବର ବିରୋଧ। ଏଇଟା ଖାଲି ପଲିଟିକ୍ସ ନୁହେଁ, ବୁଝିଲେ, ଏହା ମାନବିକତାର କଥା। ମଣିଷ ହିସାବରେ ସମସ୍ତେ ସମାନ, ଆଉ ସମସ୍ତଙ୍କର ସମ୍ମାନର ସହ ବଞ୍ଚିବାର ଅଧିକାର ଅଛି। ଭାରତ ଏହି କଥାକୁ ବହୁତ ଗୁରୁତ୍ୱ ଦିଏ। ଆଉ ଠିକ୍ ଉପନିବେଶବାଦ ବିରୋଧ ଭଳି ଏହି ନୀତି ମଧ୍ୟ ଭାରତକୁ ଏକ ନୈତିକ ଶକ୍ତି ଦିଏ। ଦୁନିଆରେ କେଉଁଠି ବି ଯଦି ମାନବିକ ଅଧିକାରର ହନନ ହୁଏ, ଭାରତ ସେଠାରେ ଚୁପ୍ ରୁହେ ନାହିଁ। ଏହାକୁ ଆପଣ ତାର ବୈଦେଶିକ ନୀତିର କମ୍ପାସ ବୋଲି କହିପାରନ୍ତି। ଆଉ ତୃତୀୟ ସ୍ତମ୍ଭ ହେଉଛି ଆନ୍ତର୍ଜାତୀୟ ଶାନ୍ତି। ଏହାର ମାନେ କେବଳ ଯୁଦ୍ଧ ନ କରିବା ନୁହେଁ, ବରଂ ଶାନ୍ତି ସ୍ଥାପନ ପାଇଁ ଆଗେଇ ଆସିବା। ଏମିତି ଏକ ଦୁନିଆ ତିଆରି କରିବାକୁ ଚେଷ୍ଟା କରିବା ଯେଉଁଠି ସବୁ ସମସ୍ୟାର ସମାଧାନ କଥାବାର୍ତ୍ତା ମାଧ୍ୟମରେ ହୋଇପାରିବ। ଭାରତ ନିଜକୁ ସବୁବେଳେ ଏକ ପିସ୍ ମେକର ଭାବେ ଦେଖିଆସିଛି। ତେବେ ଏହି ଯେଉଁ ଶାନ୍ତି କଥା ଆମେ କହୁଛେ, ତାକୁ ବାସ୍ତବ ରୂପ ଦେବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଫ୍ରେମୱାର୍କ ଅଛି, ଆଉ ସେଇଟା ହେଉଛି ପଞ୍ଚଶୀଳ। ଏହି ଶବ୍ଦଟି ହୁଏତ ଶୁଣିଥିବେ। ଏହା ଭାରତୀୟ କୂଟନୀତିର ଗୋଟେ ବହୁତ ବଡ଼ ପରିଚୟ। ତେବେ ପ୍ରଶ୍ନ ଉଠୁଛି, ଏହି ପଞ୍ଚଶୀଳ ଜିନିଷଟା କ'ଣ? ସରଳ ଭାଷାରେ କହିଲେ, ଏହା ହେଉଛି ପାଞ୍ଚଟି ନିୟମର ଏକ ସେଟ୍, ଯାହା ଦୁଇ ଦେଶକୁ ଶାନ୍ତିରେ ଏକାଠି ରହିବାକୁ ସାହାଯ୍ୟ କରେ। ଆପଣ ଜାଣନ୍ତି, ଏହାର ଆରମ୍ଭ 1954ରେ ଭାରତ ଆଉ ଚୀନ ଭିତରେ ହୋଇଥିବା ଏକ ଚୁକ୍ତିରୁ ହୋଇଥିଲା। କିନ୍ତୁ ଧୀରେ ଧୀରେ ଏହା ଭାରତର ସମ୍ପୂର୍ଣ୍ଣ ବୈଦେଶିକ ନୀତିର ଏକ ମୁଖ୍ୟ ଅଙ୍ଗ ପାଲଟିଗଲା। ଚାଲନ୍ତୁ, ଏହି ପାଞ୍ଚଟି ନୀତିକୁ ଟିକେ ସହଜରେ ବୁଝିବା। 1 ନମ୍ବର, ଦୁହେଁ ଦୁହିଁଙ୍କ ସୀମା ଆଉ ସ୍ୱାଧୀନତାକୁ ସମ୍ମାନ ଦେବେ। 2, କେହି କାହା ଉପରେ ଆକ୍ରମଣ କରିବେନି। 3, କାହାରି ଘରୋଇ ମାମଲାରେ ମୁଣ୍ଡ ଖେଳେଇବେନି। 4, ସମାନତା ଆଉ ପରସ୍ପରର ଲାଭ ପାଇଁ କାମ କରିବେ। ଆଉ 5 ନମ୍ବର, ଶାନ୍ତିରେ ଏକାଠି ରହିବେ। ସତ କହିଲେ, ଏହା ଠିକ୍ ଗୋଟେ ଭଲ ପଡ଼ୋଶୀ ହେବାର ନିୟମାବଳୀ ଭଳି। ପଞ୍ଚଶୀଳ ପରେ ଆସୁଛି ଭାରତର ବୈଦେଶିକ ନୀତିର ଆଉ ଏକ ବଡ଼ ପରିଚୟ, ଗୋଷ୍ଠୀ ନିରପେକ୍ଷତା ବା ନନ୍ ଏଲାଇନମେଣ୍ଟ। ଥରେ ଭାବନ୍ତୁ ସେହି କୋଲ୍ଡ ୱାର୍ ସମୟ କଥା, ଯେତେବେଳେ ପୁରା ଦୁନିଆ ଆମେରିକା ଆଉ ସୋଭିଏତ ୟୁନିୟନ ଏହି ଦୁଇଟି ଗୋଷ୍ଠୀରେ ବାଣ୍ଟି ହୋଇଯାଇଥିଲା। ସେହି ସମୟରେ ଭାରତ କହିଲା, ନା, ଆମେ କୌଣସି ଗୋଷ୍ଠୀରେ ସାମିଲ ହେବୁ ନାହିଁ, ଆମେ ଆମର ନିଜ ରାସ୍ତା ତିଆରି କରିବୁ। କିନ୍ତୁ ଗୋଟେ କଥା ସ୍ପଷ୍ଟ କରିବା ଦରକାର। ଗୋଷ୍ଠୀ ନିରପେକ୍ଷତାର ମାନେ ଏହା ନୁହେଁ ଯେ ଭାରତ ଦୁନିଆରୁ ନିଜକୁ ଅଲଗା କରିଦେଲା। ବିଲକୁଲ ନୁହେଁ। ଏହାର ପ୍ରକୃତ ଅର୍ଥ ଥିଲା, ଆମେ କୌଣସି ମିଲିଟାରୀ ବ୍ଲକରେ ସାମିଲ ହବୁ ନାହିଁ। ଯାହା ଠିକ୍ ଲାଗିବ ସେଇଟା କରିବୁ। କାହାରି ଚାପରେ ପଡ଼ି ନିଷ୍ପତ୍ତି ନେବୁ ନାହିଁ। ସମ୍ପୂର୍ଣ୍ଣ ସ୍ୱାଧୀନ ଭାବେ, ନିଜର ଜାତୀୟ ସ୍ୱାର୍ଥ ଆଉ ବିଶ୍ୱଶାନ୍ତିକୁ ଆଖିଆଗରେ ରଖି। ଆଚ୍ଛା, ତେବେ ଏପର୍ଯ୍ୟନ୍ତ ଆମେ ଜାଣିଲେ ଯେ ଏହି ନୀତିଗୁଡ଼ିକ କ'ଣ। କିନ୍ତୁ ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, କାହିଁକି? ଭାରତ କାହିଁକି ଏହିଭଳି ଏକ ରାସ୍ତା ବାଛିଲା? କେଉଁ କାରଣଗୁଡ଼ିକ ଏହା ପଛରେ ଥିଲା? ଚାଲନ୍ତୁ, ଏହାର ମୂଳକୁ ଯିବା। ଦେଖନ୍ତୁ, ଦୁଇଟି ମୁଖ୍ୟ କାରଣ ରହିଛି। ପ୍ରଥମତଃ ଇତିହାସ ଆଉ ପରମ୍ପରା। ହଜାର ହଜାର ବର୍ଷ ଧରି ଶାନ୍ତି ଆଉ ଅହିଂସାର ଯେଉଁ ଚିନ୍ତାଧାରା ଏ ଦେଶରେ ରହିଆସିଛି, ତାର ପ୍ରଭାବ ତ ନିଶ୍ଚୟ ପଡ଼ିବ। ଆଉ ଦ୍ୱିତୀୟରେ ଭୂଗୋଳ। ଭାରତର ଏତେ ଲମ୍ବା ସମୁଦ୍ର ତଟ, ଏତେ ଗୁଡ଼ିଏ ପଡ଼ୋଶୀ ଦେଶ, ଏସବୁକୁ ଦେଖିଲେ ଶାନ୍ତିପୂର୍ଣ୍ଣ ସମ୍ପର୍କ ରଖିବା ଛଡ଼ା ଆଉ କିଛି ଉପାୟ ନାହିଁ। କିନ୍ତୁ କେବଳ ଇତିହାସ ବା ଆଦର୍ଶ କଥା ନୁହେଁ, ଏହା ପଛରେ ବାସ୍ତବବାଦୀ କାରଣ ବି ଥିଲା। ଯେତେବେଳେ ଦେଶ ସ୍ୱାଧୀନ ହେଲା, ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଆର୍ଥିକ ବିକାଶ। ଦେଶକୁ ଗଢ଼ିବାକୁ ଥିଲା। ଏଭଳି ସ୍ଥିତିରେ ମହଙ୍ଗା ସାମରିକ ମେଣ୍ଟରେ ପଶି ପଇସା ନଷ୍ଟ କରିବା ବୁଦ୍ଧିମାନୀ ନଥିଲା, ବରଂ ସବୁ ଦେଶ ସହ ଭଲ ସମ୍ପର୍କ ରଖି ସାହାଯ୍ୟ ନେବା ଜରୁରୀ ଥିଲା। ଆଉ ଏସବୁ ତତ୍ତ୍ୱକୁ ଏକାଠି କରି ଗୋଟେ ସଠିକ୍ ନୀତିର ରୂପ ଦେବାରେ ଜବାହରଲାଲ ନେହେରୁଙ୍କ ଭଳି ନେତାମାନଙ୍କର ବହୁତ ବଡ଼ ଭୂମିକା ଥିଲା। ତାଙ୍କର ଯେଉଁ ଦୂରଦୃଷ୍ଟି ଥିଲା, ତାହା ହିଁ ଭାରତର ପ୍ରାରମ୍ଭିକ ବୈଦେଶିକ ନୀତିର ମୂଳଦୁଆ ପକାଇଥିଲା। ଠିକ୍ ଅଛି, ତେବେ ଏତେ ସବୁ ଥିଲା ଇତିହାସ। କିନ୍ତୁ ସମୟ ତ ବଦଳିଛି। ତେବେ ଆଜିର ଦୁନିଆରେ ଏହି ନୀତି କେତେ ପ୍ରାସଙ୍ଗିକ, ଏହା କେମିତି ବଦଳିଛି, ଚାଲନ୍ତୁ ସେ ବିଷୟରେ ଟିକେ ଦେଖିବା। ଏହି ଟାଇମ୍ଲାଇନ୍କୁ ଦେଖିଲେ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଭାରତର ନୀତି କେବେ ବି ସ୍ଥିର ହୋଇ ରହିନାହିଁ। ଏହା ସମୟ ସହିତ ନିଜକୁ ବଦଳାଇଛି। 1954ରେ ପଞ୍ଚଶୀଳ ଥିଲା, ତାପରେ 1985ରେ ଆଞ୍ଚଳିକ ସହଯୋଗ ପାଇଁ ସାର୍କ ଗଠନ ହେଲା, ଆଉ 1996ରେ ଗୁଜରାଲ ଡକ୍ଟ୍ରିନ୍ ଆସିଲା, ଯାହା ଛୋଟ ପଡ଼ୋଶୀଙ୍କ ସହ ଭଲ ସମ୍ପର୍କ ଉପରେ ଜୋର ଦେଲା। ଆଉ ଆଜିର ଦିନରେ କଥା କହିଲେ ମୂଳଦୁଆ ସେୟା ହିଁ ଅଛି, କିନ୍ତୁ ଫୋକସ୍ ବଦଳିଛି। ଏବେ ଆମ ସାମ୍ନାରେ ନୂଆ ନୂଆ ଚ୍ୟାଲେଞ୍ଜ, ଯେମିତିକି ଆତଙ୍କବାଦ, ପରମାଣୁ ଅସ୍ତ୍ରଶସ୍ତ୍ରର ଭୟ ଆଉ ଗ୍ଲୋବାଲ ଇକୋନୋମି। ତେଣୁ ସେହି ପୁରୁଣା ସିଦ୍ଧାନ୍ତଗୁଡ଼ିକୁ ହିଁ ଏହି ନୂଆ ସମସ୍ୟାଗୁଡ଼ିକର ସମାଧାନ ପାଇଁ ବ୍ୟବହାର କରାଯାଉଛି। ତେବେ ଶେଷରେ ଗୋଟିଏ ପ୍ରଶ୍ନ ସହିତ ଏହି ଆଲୋଚନାକୁ ସାରିବା। ଆଜିର ଏହି ଜଟିଳ ଦୁନିଆରେ, ଯେଉଁଠି ପ୍ରତିଦିନ ନୂଆ ନୂଆ ସମୀକରଣ ତିଆରି ହେଉଛି, ଭାରତର ଏହି ଯେଉଁ ମୂଳ ସିଦ୍ଧାନ୍ତଗୁଡ଼ିକ ବିଷୟରେ ଆମେ କଥା ହେଲେ, ସେଥିମଧ୍ୟରୁ କେଉଁଟି ଭବିଷ୍ୟତରେ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେବ, ଏହା ଉପରେ ଟିକେ ଭାବିବା ଦରକାର। କାରଣ ଏହାର ଉତ୍ତର କେବଳ ଭାରତର ନୁହେଁ, ପୁରା ଦୁନିଆର ଭବିଷ୍ୟତକୁ ପ୍ରଭାବିତ କରିବ।